ତଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁର ରହସ୍ୟ କେବେ ଖୋଲିବ? ତଳାଖେମୁଣ୍ଡି ପରେ ଆଜିଠୁ କ୍ରାଇମବ୍ରାଞ୍ଚର ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ଆରମ୍ଭ ହୋଇଛି। ଆଜି ମୃତ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପରିବାର ଲୋକଙ୍କୁ ପଚରାଉଚରା କରୁଛି ତଦନ୍ତକାରୀ ଟିମ୍। ଏଥିପାଇଁ ତାଙ୍କ ଗାଁ ବାଲେଶ୍ୱର ଜିଲ୍ଲାର ଖଇରାରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଥିଲା। ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ବେଗୁନିଆ ଗାଁରେ ପହଞ୍ଚିଛନ୍ତି। ମୃତ ସୌମ୍ୟରଞ୍ଜନ ମହାପାତ୍ରଙ୍କ ବାପା ମା ମାମୁଁ ମାଇଁ ଏବଂ ଭାଇଙ୍କଠାରୁ ତଥ୍ୟ ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ପରିବାର ଲୋକଙ୍କୁ ସେଦିନର ଘଟଣା ସେମାନେ ଆଣିଥିବା ଅଭିଯୋଗ ବାବଦରେ ପଚରାଉଚରା ହୋଇଛି। ଏହାପରେ ଆସନ୍ତାକାଲି ସୌମ୍ୟରଞ୍ଜନ ମହାପାତ୍ରଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଦୁଇଜଣ ମହିଳା ଡିଏସ୍ପି ବିଦ୍ୟାଭାରତୀଙ୍କୁ ଜେରା କରିବେ। ବିଦ୍ୟାଙ୍କୁ ପଚରାଉଚରା ସହିତ ତାଙ୍କ ବୟାନ ରେକର୍ଡ କରାଯିବ। ବ୍ରହ୍ମପୁରରୁ ଏସ୍ଏଫ୍ଏଲ୍ରୁ ରିପୋର୍ଟ ଆସିବା ପରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ତେବେ ବିଦ୍ୟାଙ୍କୁ ଜେରା ପରେ ସୌମ୍ୟଙ୍କ ମୃତ୍ୟୁର ରହସ୍ୟ ଖୋଲିପାରେ ବୋଲି ଆଶା କରାଯାଉଛି। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରେ ଅନେକ ତଥ୍ୟ ଲାଗିସାରିଛି। ପ୍ରଥମ ପର୍ଯ୍ୟାୟରେ ପାଳାକେମୁଣ୍ଡିରେ ଖୋଳତାଡ଼ ହୋଇଥିଲା। 14 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ ହୋଇଛି। ଏଥିସହିତ ଗଜପତି ଡିଏଫ୍ଓ ରୋଷେୟା, ସୌମ୍ୟଙ୍କ ସହଯୋଗୀ ଏସ୍ସିଏଫ୍ ତହସିଲଦାର, ଚିକିତ୍ସା କରିଥିବା ଡାକ୍ତର, ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କ ସମେତ ଆଉ କିଛି ଲୋକଙ୍କୁ ମଧ୍ୟ ପଚରାଉଚରା ହୋଇଛି। ତେବେ ବିଦ୍ୟା ଓ ସୌମ୍ୟଙ୍କ ପରିବାରକୁ ଜେରା ପରେ ସତ ସାମ୍ନାକୁ ଆସିବ ବୋଲି ଆଶା ରହିଛି। ତେଣୁ ସବୁଗୁଡ଼ାକର ପୁଙ୍ଖାନୁପୁଙ୍ଖ ତର୍ଜମା ପରେ କ୍ରାଇମବ୍ରାଞ୍ଚର ଟିମ୍ ପୁଣି ଅଭିଯୋଗକାରୀ ଏବଂ ତାଙ୍କର ପରିବାରବର୍ଗଙ୍କୁ ତାଙ୍କର ଖଇରା ବାସଭବନରେ ଆଜି ତାଙ୍କର ବୟାନ ପୁଣି ଥରେ ରେକର୍ଡ଼ କରିବେ ଏବଂ ସେଟାକୁ ପୁଣି ଆନାଲିସିସ୍ କଲା ପରେ ଆସନ୍ତାକାଲି ଶ୍ରୀମତୀ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରାଯିବ ଏବଂ ତା ପାଇଁ କ୍ରାଇମବ୍ରାଞ୍ଚର ସାହାଯ୍ୟ କରିବାକୁ ଆମର କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ ୱିଙ୍ଗର ଦୁଇ ଜଣ ମହିଳା ଅଫିସର ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ମଧ୍ୟ ସହଯୋଗ କରିବେ ଏବଂ ତାଙ୍କୁ ଜେରା କରିବା ପାଇଁ ଆମର ଯାହା ଯାହା ଆମର ମିଳିଛି ଯେଉଁ ତଦନ୍ତ ସମୟରେ ତା ବେସିସ୍ରେ ଏକ ବିସ୍ତୃତ କ୍ୱେଶ୍ଚିନ୍ ଆୟାର ମଧ୍ୟ ଆମର ପ୍ରିପେୟାର କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ପ୍ରଥମରୁ ଯେଉଁ ଦେଇଥିଲେ ଆମକୁ ଗଜପତିର ସେଠାର ଅଲରେଡ଼ି RFSL ବରହମପୁର ତାକୁ ଯାଇଛି, ରିପୋର୍ଟ ଆସିନି, ଅପେକ୍ଷା କରା ହେଉଛି। ଡେଭଲପମେଣ୍ଟାଲ ଇନଭେଷ୍ଟିଗେସନ୍ ହେବ, ତାକୁ ଆମର ଅଫିସ୍ ତରଫରୁ PIO ଅଛନ୍ତି, ସେ ଆପଣଙ୍କୁ ଆମର ଇନଭେଷ୍ଟିଗେସନ୍ ଯାହା ଆବଶ୍ୟକ ଅଛି, ଯେ କମ୍ପ୍ଲେନ୍ ପଚରାଉଚରା କରାଯିବ ସେଟା ତ କରାଯିବ, ଆପଣମାନେ ଜାଣିଛନ୍ତି। ଯାହା ତାର ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ବା ଡେଭଲପମେଣ୍ଟ ସବୁ ଆମର ଅଫିସର PIO ଠୁ ନେବି, ତାଙ୍କ ଫ୍ୟାମିଲି ମେମ୍ବରଠୁ ନେବି, ଜଣେଇବେ କେବଳ ସେଟା ମୁଁ ଗଲା ପରେ ପଚାରି ଆପଣଙ୍କୁ କହିବି। ଏନେଇ ଅଧିକ ଆଲୋଚନା କରିବାକୁ ମୋ ସହିତ ଯୋଡ଼ି ହେଉଛନ୍ତି ରାଜାରାମ ଦାସ, ସିଧାସଳଖ ଉପସ୍ଥିତ ଅଛନ୍ତି। ରାଜାରାମ, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଅପଡ଼େଟ୍ ଆସିଲାଣି? ଯେଉଁ ପଚରାଉଚରା ହେଇଛି ସୌମ୍ୟଙ୍କ ପରିବାରକୁ ଅର୍ଥାତ୍ ତାଙ୍କର ଅଭିଯୋଗର ଆଧାରକୁ ନେଇକି ଯେତେବେଳେ ଅଧିକ ଜାଣିବାକୁ ଚାହିଁଛି କ୍ରାଇମବ୍ରାଞ୍ଚ, କିଛି ଅଧିକ ଆଧାର ମିଳିଛି କି କ୍ରାଇମବ୍ରାଞ୍ଚକୁ? ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନ ଆଜି ଦିନ 11:40 କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନେନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଆସି ସହର ବାଲେଶ୍ୱର ଜିଲ୍ଲା ଖଇରା ଥାନାରେ ପହଞ୍ଚିଥିଲେ ଏବଂ ଖଇରା ଆଇଆଇସି ଶ୍ରୀବଲ ଓଷାଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ଖଇରାଠୁ 2 କିଲୋମିଟର ଦୂର ଏସ୍ସିଏଫ୍ ଯୋଉ ସୌମ୍ୟ ମୃତ୍ୟୁବରଣ କରିଛନ୍ତି ତାଙ୍କ ଘରେ ପହଞ୍ଚିଥିଲେ ବେଗୁନିଆରେ ଏବଂ ସେଠାରେ ଡିଏସ୍ପି ତାଙ୍କର ବୟାନ ଦେଇଥିଲେ ଯେ ଆମେ ପଚରାଉଚରା କରୁଛୁ ଏବଂ ପରବର୍ତ୍ତୀ ଆପଣଙ୍କୁ ସୂଚନା ଦେବୁ ଏବଂ ସେ ଡିଏସ୍ପିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ପହଞ୍ଚିଥିଲେ ସୌମ୍ୟଙ୍କ ପରିବାର ଭିତରେ ଏବଂ ଏକ ରୁଦ୍ଧଦ୍ୱାର କୁଠରେ ପଚରାଉଚରା କରୁଛନ୍ତି ଏବଂ ସେଇ ଯୋଉ ପଚରାଉଚରା ବର୍ତ୍ତମାନ ଚାଲିଛି ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର, ଭାଇ ରଞ୍ଜନ ମହାପାତ୍ର, ମାମୁ ସିତିକଣ୍ଠ ଏବଂ ମା ତୁଳସୀ ମାଇଁ ଉର୍ମିଳା ଏମାନଙ୍କୁ ଗୋଟିଏ ଘରେ ବର୍ତ୍ତମାନ ପଚରାଉଚରା ଚାଲିଛି। ଦୀର୍ଘ 2.5 ଘଣ୍ଟାରୁ ଉର୍ଦ୍ଧ ଧରିବ ଡିଏସ୍ପି ଏବଂ କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନେନ୍ଦ୍ର ମିଶ୍ର ଓ ତାଙ୍କର ଚାରିଜଣିଆ ଟିମ୍ ପଚରାଉଚରା ଜାରି ରଖିଛନ୍ତି। ତେବେ ସେମାନେ ବାହାରିବା ପରେ କ'ଣ ପଚରାଉଚରା ହେଲା ସେ ତାଙ୍କର ବୟାନ ରଖିବେ ଏବଂ ଖୁବ୍ ଶୀଘ୍ର ବିଦ୍ୟାଭାରତୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ ବୋଲି ସୂଚନା ମିଳିଛି ଶ୍ରୀବତ୍ସ। ନିଶ୍ଚିତ ଭାବେ ଆଜି ଯେତେବେଳେ ଖଇରାରେ ସୌମ୍ୟଙ୍କ ପରିବାର ଲୋକଙ୍କ ଠାରୁ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ କ'ଣ ପୁରା ଘଟଣା ଥିଲା, ଅଭିଯୋଗ କେଉଁ ଆଧାରରେ ରହିଛି, କାହାକୁ ସେମାନେ ସନ୍ଦେହ କରୁଛନ୍ତି, ଏ ସବୁ ଟେକ୍ନିକ୍ ତଥ୍ୟ ନେଇସାରିଲା ପରେ କାଉଣ୍ଟର ପାର୍ଟରେ ଯାହାଙ୍କ ବିରୋଧରେ ଅଭିଯୋଗ ଆସିଛି ନିଶ୍ଚିତ ଭାବେ ତାଙ୍କୁ ଆସନ୍ତାକାଲି ପଚରା ଉଚରା କରାଯିବ। କ୍ରାଇମବ୍ରାଞ୍ଚ ସେ ଦିଗରେ ମଧ୍ୟ ଗୁରୁତ୍ୱ ରଖିଛି ଏବଂ ଆଗକୁ ମଧ୍ୟ ତଦନ୍ତକୁ ତ
ତ୍ୱରାନ୍ୱିତ କରିବ। କିନ୍ତୁ ପୂର୍ବରୁ ଯେଉଁ ସବୁ ତଥ୍ୟ ଦିଆଯାଇଥିଲା, ପୂର୍ବରୁ ଯେଉଁ ସବୁ ଅସନ୍ତୋଷ ସୌମ୍ୟଙ୍କ ପରିବାର ଲୋକେ ଜାହିର କରିଥିଲେ, ତା ଉପରେ କିଛି ଫୋକସ୍ ରହିବ ବୋଲି ଆଶା ରହୁଛି କି ଆପଣଙ୍କର? ହଁ ଦେଖନ୍ତୁ ଶ୍ରୀବତ୍ସ, ସେମାନେ ରଖିଥିଲେ ଯେ ପଲିଗ୍ରାଫ ଟେଷ୍ଟ ସମସ୍ତଙ୍କର, ଯୋଉ ଡିଏଫଓ ରୁଷେୟା ଡାକ୍ତର ଏବଂ ବିଦ୍ୟା ଭାରତୀର, ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯୋଉ ପୁଲିସ ଇନକ୍ୱାରି ପରେ ତାଙ୍କ ପରିବାର ମିଳମାରଣ ହୋଇପଡ଼ିଥିଲେ ଏସ୍ଏଫ୍ ପରିବାର। କିନ୍ତୁ ପରବର୍ତ୍ତୀ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଜାରି ରଖିଲା, ସେମାନେ ସାମାନ୍ୟ ଆଶ୍ୱସ୍ତି ପାଇଥିଲେ। କିନ୍ତୁ ଏଇ ଗତ ପାଞ୍ଚ ଦିନ ତଳେ ଯେ ସେମାନେ ଆତ୍ମାହୁତି ଦେବେ ବୋଲି ତାଙ୍କ ପରିବାର ସୌମ୍ୟଙ୍କ ପରିବାର ବାପା ମା ଯେତେବେଳେ ଗଣମାଧ୍ୟମରେ ପ୍ରକାଶ କଲେ, ତା ସେତେବେଳେ ଆହୁରି କ୍ରାଇମବ୍ରାଞ୍ଚ ତତ୍ପର ହୋଇଥିଲା। ଏବଂ ଆଜି ଯୋଉ ଆସି କ୍ରାଇମବ୍ରାଞ୍ଚ ପହଞ୍ଚିଛି ସୌମ୍ୟଙ୍କ ଘରେ, ସେତେବେଳେ ସେ ଯୋଉ ପଚରା ଉଚରା ଚାଲିଛି, ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି ସୌମ୍ୟଙ୍କ ବାପା ମା ଏବଂ ତାଙ୍କ ପରିବାର ଲୋକ। ତେବେ ବାହାରିବା ପରେ ଡିଏସପି ଯେ କଣ ନିଷ୍ପତ୍ତି ନେବେ ଆତ୍ମାହୁତି ସମ୍ପର୍କରେ, ନିଶ୍ଚିର ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର ପ୍ରକାଶ କରିବେ ବୋଲି ସୂଚନା ମିଳିଛି। ଓକେ, ନିଶ୍ଚିତ ଭାବେ ରାଜାରାମ, ଅନ୍ତତଃ କ୍ରାଇମବ୍ରାଞ୍ଚ ଯେଉଁ ଆଧାରରେ ତଦନ୍ତ କରୁଛି, ପରିବାର ଲୋକେ ସନ୍ତୁଷ୍ଟି ପ୍ରକାଶ କରନ୍ତୁ। ଆଗକୁ କ୍ରାଇମବ୍ରାଞ୍ଚ ଅନ୍ତତଃ ସେମାନଙ୍କୁ ଉଚିତ ନ୍ୟାୟ ଦେବାରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉ, ଏହି ଆଶା ନିଶ୍ଚିତ ଭାବେ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ରାଜାରାମ ଦାସ ଖଇରାରୁ, ଆମକୁ ଅଧିକ ଅପଡେଟ୍ ରଖୁଥିଲେ ଯାହା ତାଙ୍କର ସୂଚନା ରହିଛି। କ୍ରାଇମବ୍ରାଞ୍ଚର ପୁରା ଟିମ୍ ଆଜି ସୌମ୍ୟରଞ୍ଜନ ମହାପାତ୍ରଙ୍କ ପରିବାରଙ୍କ ଠାରୁ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କରୁଛନ୍ତି। କ'ଣ ସେମାନଙ୍କର ସନ୍ଦେହ ରହୁଛି, କ'ଣ ଅଭିଯୋଗ ରହିଛି ଏବଂ କାହାକୁ କେଉଁ ଆଧାରରେ ସେମାନେ ସନ୍ଦେହ କରୁଛନ୍ତି, ଟେକ୍ନିକ୍ ତଥ୍ୟ ଆଣିସାରିଲା ପରେ ଆସନ୍ତାକାଲି ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରାଯିବାର ସମ୍ଭାବନା ରହିଛି।